इंग्लिश चुप पकड़ गोड़िया Uncle, Okay. me, my name, Mohanji. Mohanji Sangeeta teacher, BP. बीपी ना बीपी बीपी कौन करे और टीचर हो ये मैंने जो रात्रि अधरे पिला मैंने जो मोबाइल में देखी कि बारंबार लेटिन की जाती सही टीचर हो Not a teacher. My name is BP. यानी T. कैसे सिलेक्टिंग सीख रहा हूँ Yeah, my name is BP. यानी पिला बाबा. अच्छा तुम संगीत जानी छो Yeah. शिखाई छो Yeah. क्या कोटे कोटे संगीत सब शिखी छो ମୁଁ ସବୁ ମୋର ଶିକ୍ଷା ଦୀକ୍ଷା ସବୁ ଷ୍ଟେଟ୍ ସତରେ कोटी कोटी ଯେମିତି କି ଲାମ୍ବିଆ ଫୋରିଅ ଲାମ୍ବିଆ ଫୋରିଅ ତାପରେ ଚାମ୍ବିଆ ଟୁଇଅ ତାପରେ ନାମ୍ବିଆ এটা কোন দেশ না না কোন ଦେଶ ସବୁରେ ଅଛି ମୁଁ संगीत ନା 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 ତମର ନାଇଁ କି ସେଟା ନା ନା ଗାଓ ସବୁ ସେଠି ଶିକ୍ଷା ମୁଁ ଜାଣି ଜାଣି ନା ଆଉ ଡେରି କରନା ସାର ତ ପାଦ ଧୁଳି ନେଇ ଦିଆସିଲ ରଖେ ତା ଉପରେ ଟିକେ ମୁଣ୍ଡି ପକା ମୁଁ ଜାଣିଛି ତ ବିଦେଶରେ ସବୁ ପାଠ ପଢିଥିବ ମାନେ ତା ମାନେ ତମେ ମା ପେଟରେ ଥିଲା ବେଳକୁ ପୁରା ସଂଗୀତ ଶିଖେ ମୋ ବାପା ଜଣେ ସଙ୍ଗୀତ ବିଶାରଦ ସତରେ ମୁଁ ଯେତେବେଳେ ମୋ ମାମାଙ୍କ ପେଟ ଭିତରେ ଥିଲି ସେତେବେଳେ ମୋ ମାମାଙ୍କୁ ସେ ଓଡ଼ିଶୀ ସଙ୍ଗୀତ ବିଷୟରେ ଶିଖାଉଥିଲେ ଆଉ ତାପରେ ଯେତେବେଳେ ସେ ଭାରତ ବାହାର ସଙ୍ଗୀତ ଶିଖିବା ପାଇଁ ଚେଷ୍ଟା କଲେ ମୋ ମାମା ସେତେବେଳେ